ସଂଯୁକ୍ତ ପାଣିଗ୍ରାହୀ ସଂଯୁକ୍ତ ପାଣିଗ୍ରାହୀ ଜଣେ ପ୍ରଥମ ମହିଳା ଓଡ଼ିଶୀ ନୃତ୍ୟଶିଳ୍ପୀ ଯିଏ ପ୍ରାଚୀନ ଶାସ୍ତ୍ରୀୟ ନୃତ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ ସେ ଚବିଶ ଅଗଷ୍ଟ ଉଣେଇଶହ ଚଉରାଳିଶ ମସିହାରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ଉଣେଇଶହ ପଞ୍ଚସ୍ତରୀ ମସିହାରେ ପାଇଥିଲେ ଏବଂ ସେ ଉଣେଇଶହ ଛଅସ୍ତରି ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ଭାରତ ବ୍ୟତୀତ ସେ ଆମେରିକା ଫିଲିପାଇନ୍ସ ଇସ୍ରାଏଲ ଗ୍ରୀସ ରେ ବିଭିନ୍ନ ଦେଶରେ ସରକାରଙ୍କ ସାଂସ୍କୃତିକ ପ୍ରତିନିଧିଙ୍କ ଏକ ଅଂଶ ଭାବରେ କାର୍ଯ୍ୟ କରିଥିଲେ ତାଙ୍କର ଚବିଶ ଜୁନ ଉଣେଇଶହ ସତାନବେ ମସିହାରେ ଦେହାନ୍ତ ହୋଇଥିଲା ଧନ୍ୟବାଦ